85 ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ 28 ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଏଥିରୁ ଓଡ଼ିଶାରେ ଖୋଲିବ 8 ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ଅନୁଗୁଳ ଜିଲ୍ଲାର ତାଲଚେର ଓ ଆଠମଲ୍ଲିକ, ଢେଙ୍କାନାଳର କାମାକ୍ଷାନଗର, ଖୋର୍ଦ୍ଧା ଜିଲ୍ଲାର ଆଇଟିବିପି ଖୋର୍ଦ୍ଧା, କୋରାପୁଟ ଜିଲ୍ଲାର ଜୟପୁର, ବଲାଙ୍ଗୀର ଜିଲ୍ଲାର ରେଲୱେ ଟିଟିଲାଗଡ଼ ଓ ପାଟନାଗଡ଼ରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବ। ଭାରତ ସରକାର 85 ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ପ୍ରାୟ 5,872 କୋଟି ଟଙ୍କା ଏବଂ 28 ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ପ୍ରାୟ 2,369 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ। ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଧନ୍ୟବାଦ ଦେବା ପାଇଁ ଚାହେଁ। ଯେଉଁ 8 କେନ୍ଦ୍ର ବିଦ୍ୟାଳୟ ଓଡ଼ିଶାରେ ଘୋଷଣା ହୋଇଛି ସେଥିରେ ବଲାଙ୍ଗୀର ଜିଲ୍ଲାର 2 ଅଛି, ଗୋଟେ ତିର୍ତ୍ଲାଗଡ଼ରେ ଆଉ ଗୋଟେ ମୋର ନିର୍ବାଚନ ମଣ୍ଡଳୀ ପାଟନାଗଡ଼ରେ। ଶିକ୍ଷାର ବିସ୍ତାର ପାଇଁ କେନ୍ଦ୍ର ସରକାର ସବୁବେଳେ ଚେଷ୍ଟିତ ଏବଂ ଓଡ଼ିଶାର 2 କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁଟା ଏଥର ମୋର ନିର୍ବାଚନ ମଣ୍ଡଳୀରେ ଚୟନ କରାଯାଇଛି, ତାକୁ ଘୋଷଣା କରାଯାଇଛି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ। ଯେତେଟା ସେଣ୍ଟ୍ରାଲ ସ୍କୁଲ ଆପ୍ରୁଭ୍ ହୋଇଛି ସେ ଭିତରୁ ଗୋଟେ କୁଚିଣ୍ଡାର ବି କେନ୍ଦ୍ରୀୟ ବିଦ୍ୟାଳୟ ଅନୁମୋଦିତ ହୋଇଛି, ଇଏ ବହୁତ ଖୁସିର କଥା। ଏବଂ ଯେତେ ଏଜୁକେସନିଷ୍ଟ ଆମର ସିନିୟର ସିଟିଜେନ୍ ଆସୋସିଏସନ୍ ଏବଂ ଯେତେ ବୁଦ୍ଧିଜୀବୀ ଯାହା ପବ୍ଲିକ ସମସ୍ତେ ସେଲିବ୍ରେସନ କରିଛନ୍ତି ଏ ବିଷୟରେ, ଆଉ ବହୁତ ଦିନରୁ ଏଇଟା ଗୋଟେ ଆଶା ଥିଲା, ଆକାଂକ୍ଷା ଥିଲା, ଆଉ ଏଇଟା ପୂରଣ ହେଲା। ଏଇ ବର୍ଷଠୁ ପିଲାମାନେ ଏଠି ଆଡ଼ମିସନ ପାଇବେ, ସେଇଟା ବହୁତ ବଡ଼ କଥା। 2017 ମସିହାରୁ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଅବଗତ କରୁଥିଲେ, ଏକାଧିକ ଥର ଅବଗତ କରିଥିଲେ ଏବଂ ଅଞ୍ଚଳରୁ ବିଭିନ୍ନ ସମୟରେ ଦାବି ହେଉଥିଲା। କେନ୍ଦ୍ର ମନ୍ତ୍ରୀଙ୍କୁ, ରାଜ୍ୟ ମନ୍ତ୍ରୀଙ୍କୁ, ସରକାରଙ୍କୁ ଲିଖିତ ଦାବି ଦିଆଯାଉଥିଲା ବିଭିନ୍ନ ମଞ୍ଚ ତରଫରୁ, ଜନସାଧାରଣ ତରଫରୁ। ଏବଂ ଆଗାମୀ ଦିନରେ ଆମେ ଆଶା କରମୁ ବ୍ୟବସ୍ଥିତ ଢଙ୍ଗରେ ଅତି ଜଲ୍ଦି କେନ୍ଦ୍ରୀୟ ବିଦ୍ୟାଳୟ କାମ ଆରମ୍ଭ ହେଉ ଏବଂ ଛାତ୍ରଛାତ୍ରୀମାନେ ଉପକୃତ ହୁଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।